ମୁଁ ସେ ଏଠି ଝିଅଙ୍କ ସାଙ୍ଗରେ ବୁଲିଲେ ମୋତେ ଛାଡ଼ିଲେ, ମୁଁ ଯଦି କୋଉ ପୁଅଙ୍କ ସାଙ୍ଗରେ ବୁଲିଛି କି କୋଉ ପୁଅଙ୍କ ସାଙ୍ଗରେ ମୁଁ ସମ୍ପର୍କ ରଖିଛି, ମୋତେ ପ୍ରମାଣ କରି ଦେଖନ୍ତୁ, ଭଲ ନାରୀ କି କ'ଣ ପାଇଁ ମୋତେ ଠକି ଦେବେ, ମୋ ଜୀବନ କ'ଣ ଅଛି, ମୋ ଛୁଆ ଜୀବନ କ'ଣ ଅଛି, ଏଠି ମୋ ହାତ ଯୋଡ଼ି କହୁଛି ମୋ ସଂସାର ମୋତେ ଫେରେଇ ଦିଅନ୍ତୁ। ମାନେ ମୋ ମୁଁ ସ୍ତ୍ରୀ ଥାଉ ଥାଉ ଅନ୍ୟ ଆଡ଼େ ଇଏ କରିକି ମୋତେ ଛାଡ଼ି ଦେଉଛନ୍ତି, ଇଏ କରୁଛନ୍ତି, ସେଇଥିପାଇଁ ମୁଁ ଚାହୁଁଛି ଯେ ମୋ ସ୍ୱାମୀ ମୋ ପାଖକୁ ଆସୁ, ମୋ ଝିଅ ମୋ ପାଖକୁ ଆସୁ, ମୋ ଝିଅକୁ ଦେଖା କରେଇ ଦେଉନାହାନ୍ତି। ମୁଁ ଧୈର୍ଯ୍ୟ ଧରିକି ମୁଁ ସବୁବେଳେ ଇନକ୍ୱାରି କରୁଥିଲି ଯେ ମୋ ଝିଅ ମୋ ସ୍ୱାମୀ କ'ଣ ପାଇଁ ମୋତେ ଛାଡ଼ୁଛି, ମୁଁ କେଉଁ ପୁଅ ସାଙ୍ଗରେ ପଳାଇ ଯାଇଛି, କେଉଁ ଟୋକା ସାଙ୍ଗରେ କ'ଣ କରୁଛି, କାହିଁକି ମୋ ସ୍ୱାମୀ ମୋତେ ଛାଡ଼ି ଦେଉଛି। ମୁଁ ସେଇଥିପାଇଁ ମୁଁ ଆଜି ଇନକ୍ୱାରି କରିକି ସେ ଝିଅ କଥା ଜାଣିସାରିଲା ପରେ ମୁଁ 2018 ମସିହାରେ ସେ ଝିଅ ଘରକୁ ଗଲି, ତାକୁ ବୁଝେଇକି ତା ବାପା ମାଆଙ୍କୁ ବୁଝେଇକି ଆସିଥିଲି। ମୁଁ କହିଲି ଦେଖ ମୋର ସଂସାର ଅଛି, ତମେ ହେଲା ଅଭରେ ଝିଅ, ତମେ ଅନ୍ୟ ଆଡ଼େ କେଉଁଠି ବାହା ହେଇଯାଉ କହିଲି, କିନ୍ତୁ ସେ କହିଲା ମୁଁ ଜାଣିନାହିଁ ଆଉ ମୁଁ ଏ ବିଷୟରେ ଜାଣିନି କି ମୁଁ ତାକୁ ଚିହ୍ନିନି କହିଲା ମହିଳା ଥାନାରେ। ମୁଁ ତାପରେ ପଳେଇ ଆସିଲି, ମୁଁ କହିଲି ହେଇଥିବ ବୋଧେ ଆଉ ଲ ମ୍ୟାରେଜ୍ ମୋତେ ସେଠି ଫସାଇକି ହାତ କାଟିଦେବି, ଗୋଡ଼ କାଟିଦେବି, କରି ମୁଁ ସୁଇସାଇଡ୍ କରିଦେବି କହିକି ମୋତେ ସେଠି ବାହା ହେଲେ। ଆମେ ସେତେବେଳେ ମୁଁ ରିଜର୍ଭର ଥିଲି, ସିଏ ବି ରିଜର୍ଭର ଥିଲେ, ସିଏ ଥିଲେ ପିଓସ ଥିଲେ ସେଠି, ମୁଁ ସେଠି କନଷ୍ଟେବଳ ହିସାବରେ, ସିଏ ବି ସେ ଆମର 2000 ମୁଁ 2002 ମସିହାରେ ଚାକିରି କଲି, ସିଏ ବି ଚାକିରି କଲା, କିନ୍ତୁ ଦେଖା ଚାହିଁକି ଆମର ବାହାଘର ହେଇଥିଲା। ନା କେନ୍ଦ୍ରାପଡ଼ାରେ ଆମେ 2 ଜଣ ଚାକିରି କରିଥିଲୁ। ମୁଁ ଏଇ 2 ବର୍ଷ ହେଲାଣି, ମୁଁ 1.5 ବର୍ଷ ହେଲାଣି ମୁଁ ଏଇ ଭୁବନେଶ୍ୱର। ମୁଁ କହିଲି କାହିଁକି ମୋ ସ୍ୱାମୀ ସାଙ୍ଗରେ ପଢ଼ୁନି, ହୁଏତ ମୁଁ ସେଠିକି ଗଲେ ମୋ ଛୁଆକୁ ଦେଖିପାରିବି, ମୁଁ ଟ୍ରାନ୍ସଫର୍ ହେଇକି ଆସିଛି। ଆଉ ଯେତେବେଳେ ଟ୍ରାନ୍ସଫର୍ ହେଇକି ଆସେ ସିଏ କ'ଣ କରନ୍ତି ନା ମୋ ଟ୍ରାନ୍ସଫର୍ ଲେଟର୍କୁ କ୍ୟାନସଲ୍ କରନ୍ତି, କାହିଁକି ମନ୍ତ୍ରୀ ପାଖରେ ଅଛନ୍ତି, ବଡ଼ ବଡ଼ ଲୋକଙ୍କ ପାଖରେ ଅଛନ୍ତି, ମୋତେ କ୍ୟାନସଲ୍ କରିଦେବେ। ଯେତେବେଳେ ସିଏ ତଳକୁ ଆସିଲେ ମୋତେ ମୁଁ ଏବେ ଟ୍ରାନ୍ସଫର୍ ହେଲା ମୋର, କାହିଁକିନା ଡିଜି ଅଫିସ୍ରେ କରିଦେଲେ ଇଏ ଏଠୁ ଫୋନ୍ କରି କହିବେ ତାକୁ ଟ୍ରାନ୍ସଫର୍ ନ ହେଉ ବୋଲି। ମୋ କଥା କିଛି ବି ବୁଝୁନାହାନ୍ତି। ଆଳି ଥାନାରେ ସେ ଅଛନ୍ତି କିନ୍ତୁ ଡ୍ୟୁଟି କରୁନାହାନ୍ତି, ଓଭରେଷ୍ଟ କରିକି ବୁଲୁଛନ୍ତି। ଆଉ ମନ୍ତ୍ରୀଙ୍କ ପାଖରେ ଯେତେବେଳେ ଥିଲେ ସେତେବେଳେ ସେ 50 ଲକ୍ଷ କୋଟିଏ ଟଙ୍କା ଆଣିବା ପାଇଁ ଗୋଟେ କମ୍ପ୍ଲେନ୍ ହେଇଥିଲା, କୋଟିଏ ଟଙ୍କା ଆଣିକି MLA ଟିକେଟ୍ ଦେବେ ବୋଲି ପ୍ରସନ୍ନ ଆଚାର୍ଯ୍ୟ ସାହେବଙ୍କ ପାଖରେ ଥିଲେ ମନ୍ତ୍ରୀ, ମନ୍ତ୍ରୀଙ୍କ ପାଖରେ ସେ ଥିଲେ, ପିଓସ ଥିଲେ, ଜଣଙ୍କ ସାଙ୍ଗରେ କଥା ହେଇକି କହିଲେ କହିଲେ ମୁଁ ତତେ ML ଟିକେଟ୍ ଦେଇଦେବି, ତମେ 20 ଟଙ୍କା ଦେବ। ସିଏ ଯେତେବେଳେ 20 ଟଙ୍କା ଦେଲେ ସେ ଟାଉଟର୍ରେ କରିକି ଯାଇକି ରହିଲେ, ଲୁଚିକି ରହିଲେ। ତାପରେ ସିଏ ଯାଇକି ଡିଜି ସାହେବଙ୍କ ପାଖରେ ପୁଟ ଫେଲେ, ସେ ଲୋକଙ୍କ ନାଁ ମୋର ମନେ ନାହିଁ। ଆଉ ସେ ଡିଜି ସାହେବଙ୍କ ପାଖରେ ତାଙ୍କ ଘରେ ମୋ ଝିଅ ଅଛି, 11-12 ବର୍ଷର ଝିଅ, ମୁଁ ତାକୁ ଫ୍ରୁଟ୍ସ ନେଇକି ସବୁବେଳେ ଦିଏ। ମୁଁ ତାକୁ ନେଇକି ଯାଇଥିଲି, ଯିବା ବେଳକୁ ସିଏ ଗୋଟେ ଲେଡ଼ିଜ୍ ଆସିକି ସେ ଘରେ ଥିଲା, ମୁଁ ଏତେ ପଶିଗଲି, ଇଏ ବାହାରେ କାର ଥିଲା, ଯାଇକି ମୋତେ ମରାଧରା କରି ପୁରା ହାତ ଫାତ ଫଟେଇକି ମାନେ ମୋ ମୋବାଇଲ୍ ଛଡ଼େଇ ନେଇଗଲେ, ମୋ କାନଫୁଲ ଛଡ଼େଇ ନେଇଗଲେ, ମୋ ଚେନ୍ ଫେନ୍ ଛଡ଼େଇ ନେଇଯାଇଛନ୍ତି, ମାଡ଼ଗୋଳ କରି କହିଲେ ମୁଁ ତତେ ରଖିବି ନା, ଯାହା କେଉଁ ପୋଲିସ କ'ଣ କରିବ, ଯାହା ମୋର କିଏ କ'ଣ କରିବ, ଏମିତି କହିକି ମୋତେ ଘରୁ ବାହାର କରିଦେଲେ। ଡିଭୋର୍ସ ଚାଲିଛି, ଡିଭୋର୍ସ ସିଏ ମୋତେ ଦେଉଛନ୍ତି, ପର ନାରୀ ପାଇଁ ମୋତେ ଦେଇ ଦେଉଛନ୍ତି ଡିଭୋର୍ସ। ଡିଭୋର୍ସ କୋର୍ଟରେ ମାନେ ଅଛି, ସିଏ ହେଉଛନ୍ତି ଅଛି, ମୁଁ କହିବି ପରେ ସେ ନାଁ କହିବି। ଯଦି ସେ ଭଲରେ ମୋ ପାଖକୁ ଫେରିବେ ଭଲ କଥା, ମୋ ସଂସାର ଯଦି ଫେରି ଆସିବ, ମୋ ଝିଅର ବାପ ଦରକାର, ସିଏ କିନ୍ତୁ ପର ନାରୀ ପଛରେ ଗୋଡ଼ଉଛନ୍ତି ମୋତେ ଛାଡ଼ି ଦେଇକି।
ମୁଁ କହିବି ତାଙ୍କ ନାଁ କହିବି କିନ୍ତୁ ମୁଁ ତାଙ୍କ ଘରକୁ କୋର୍ଟରେ ଚାଲିଛି କ'ଣ ମୋ ଝିଅ ଅଛି ମୋ ଝିଅକୁ ମୁଁ ଦେଖା କରିବାକୁ ଯାଉଛି ନା କୋର୍ଟ ଅର୍ଡର କୋର୍ଟର ମୋର ଷ୍ଟେ ଅର୍ଡର ଅଛି ଆମର ବ୍ୟାଙ୍କ ଏଠି ଅଛି କଟକରେ ଅଛି ହିୟରିଂ ନାଇଁ ନାଇଁ ତା ଦେହର ଝିଅକୁ ଦେଖା କରାଇ ଦେଉନାହାନ୍ତି ମୋ ଝିଅକୁ ଟୋଟାଲ ଉପରେ ମୋତେ କିଛି ବି ଇଏ କରାଇ ଦେଉନାହାନ୍ତି ମୁଁ ବି ପୋଲିସର ସହାୟତା ମୁଁ ତାଙ୍କୁ ବି ତାଙ୍କୁ କହିବି ଚାହୁଁଛି ମୋ ଝିଅକୁ ସେ କହିଲେ ହଁ ତୁ ଆସିବୁ ଦେଖା କରିବୁ ଯିବୁ କିନ୍ତୁ ତୋର ଇଏ ନାହିଁ କିନ୍ତୁ ମୁଁ ଯାଇଛି କିନ୍ତୁ ଗୋଟେ ଲେଡ଼ିଜ୍ ଆଣି ସେ ଘରେ ପୁରେଇଛନ୍ତି ଯେତେବେଳେ ମୁଁ ଦେଖି ପକାଇଲି ମୁଁ ଖାଲି କହିଛି ଯେ ଇଏ କିଏ ସେ ତାପରେ ସେ ଆସିବ ମୋତେ ପୁରା ମାନେ ତାଙ୍କ ସେ କବାଟା ଆଉ ଯାହା ହେଇଛି ମୁଁ ପଶିଯିବା ବେଳକୁ ତାକୁ ପୁରା ଇଏ କରୁଛନ୍ତି ହଁ ଅସଞ୍ଜତ ନାଇଁ ତମ ଭାଉଜ ନାହାନ୍ତି ମୁଁ ହଁ ସିସି ଟିଭି ଅଛି ସବୁ ବାହାରିବ ସେ ଘର ଭଡ଼ା ନେଇକି ରହୁଛନ୍ତି ସେ ମୋ ଦେଢ଼ୁଶୁର ରହୁଛନ୍ତି ମୋ ଝିଅ ରହୁଛି ଯାହା ରହୁଛି ଝିଆରୀ ପୁତୁରା ରହୁଛନ୍ତି ମୋ ଶାଶୁ ରହୁଛି ମୋର ଡିଭୋର୍ସ ହେଇନି ଗଲାବେଳେ ସମସ୍ତେ ନୁହଁ ମୋ ଶାଶୁ ଥିଲେ ତାପରେ କଣ ହେଲା ମୋ ଝିଅ ହେରିକା ଥିଲେ ସିଏ ଯେତେବେଳେ ଚାହାନ୍ତି ସେ ଘର ଭିତରକୁ ଯାଆନ୍ତି ମୁଁ ଚୋରି ନୁହଁ ମତେ ମାରିକି ପୁରା ମୋ ହାତ ଫାତ ଫଟେଇ ଦେଇଛନ୍ତି ମୋ ମୋବାଇଲ ଛଡେଇ ନେଇଛନ୍ତି ନା ମୁଁ କିଛି ବି କରିନି ନାଇଁ ମୁଁ କିଛି ବି କରିନି ମୋତେ ଆହୁରି ମାଡ଼ଗୋଳ କରିକି ତୁ ପଳା ବାହାର ଝିଅକୁ ଧରିକି ସେ ରହୁଛନ୍ତି ଯେହେତୁ ମୋତେ ଦେଖିଲେ ପୁରା ହାଣି ହାଣି ପକାଉଛନ୍ତି ଆପଣ ସେ ଯେଉଁ ଘର ଭିତରେ ଯେତେବେଳେ ବହୁତ ଲୋକ ରହୁଛନ୍ତି ଇଏ ଗୋଟେ ଏକ୍ସଟ୍ରା ନା ନା ସେ ତାଙ୍କ ଘରେ ମାନେ ସେଇଟା ବି ପଶ୍ରାଇ ଦେଇଛନ୍ତି ବୋଲି ସେ ଝିଅ ସାହସ ରଖିଲା ତାଙ୍କ ଘରେ ତ ମୋ ଶାଶୁ ଦେଉଛନ୍ତି ନା ଯଦି ଦେଇଥାନ୍ତେ ନ ଦେଇଥାନ୍ତେ ସେ କ'ଣ ଯାଇଥାନ୍ତେ କୋର୍ଟରେ ମୁଁ ଅପେକ୍ଷା କରିଥିଲି ସେ ଝିଅ କ'ଣ ମୁଁ କିଛି ବି ମୁଁ ଜାଣିନଥିଲି ତା ଉପରେ ସେ ଝିଅ କେସ୍ ଆପଣ କେବେଠୁ ଜାଣିଲେ ତାର ଝିଅ ସହିତ ମୁଁ ଏଇ 15 ଦିନ ତଳର ଜାଣିଲି ଯେ ଏଇ ଝିଅ ଏଇ ମୁଁ କହିଲି ବୋଧେ ମୋ ସ୍ୱାମୀ କ'ଣ ମୋ ଉପରେ ରାଗି କ'ଣ ଗୋଟେ କରୁଛନ୍ତି କି କ'ଣ ସେଇଥିପାଇଁ ନାଇଁ ଏବେ ନାହାନ୍ତି ସେ ଟାଉଟର ଧନ୍ଦାରୁ ସେ ତାଙ୍କୁ ବିଦା କରିଦେଇଛନ୍ତି ଆଳି ଥାନାର ଅଛନ୍ତି ସେ ଏଇସାନ ଡ୍ୟୁଟି କରୁନାହାନ୍ତି ବାହାରେ ବୁଲୁଛନ୍ତି କୋର୍ଟରେ ଯାହା ବୋଲି ମୁଁ ମୋ ଝିଅକୁ ମୁଁ ଛାଡ଼ି ଦେଇପାରିବି କି ମୋ ଝିଅ ଅଛି ମୁଁ ତାକୁ ଦେଖା କରିବା ମୋ ଝିଅ କେମିତି ଅଛି ମୁଁ ତାକୁ ଟ୍ରିଟମେଣ୍ଟ କରିବି କି ନାଇଁ ନା କୋର୍ଟରେ ରହିଲେ କ'ଣ ଥାନାରେ ସେ ମୋତେ ମରାଧର କରୁଛନ୍ତି ମୋ ଝିଅକୁ ଦେଖିବା ପାଇଁ ମୋର ଅଧିକାର ଅଛି ମୋ ଝିଅକୁ ମୁଁ ଦେଖିପାରିବି ଏଗାର ବର୍ଷ ହେଲାଣି ସିଏ ଥିଲେ ଯାଇକି ଅଷ୍ଟ୍ରେଲିଆ ଗଲେ 2 ବର୍ଷ ଭୁବନେଶ୍ୱର ଆସିଲେ ଟ୍ରାନ୍ସଫର ହେଇକି ଏତିକି ମାନେ 10 ବର୍ଷ ସ୍ୱାମୀ କ'ଣ ରହିଲେ କ'ଣ ଦୂରରେ କ'ଣ ସ୍ତ୍ରୀ କ'ଣ ଗାଁରେ ରହୁନି କି ରହିଲେ ମାନେ ତାମାନେ କ'ଣ ଅନ୍ୟ ସ୍ତ୍ରୀକି ନେଇକି ଧରିକି ବୁଲିବେ କୁହନ୍ତୁ ପରିବାର ନେଇକି ଆମେ ସମସ୍ତେ ରହୁଛେ ତମେ ଏମିତି କଲେ ସମସ୍ତେ ଆମେ ପରିବାର ନେଇକି ଝିଅ ବୋଉ ଘର ସଂସାର ନେଇକି ଆମେ ରହୁଛନ୍ତି ଯେଉଁ ସ୍ୱାମୀ କହିବ ମୁଁ ଗୋଟେ ବ୍ୟାଙ୍କ ମ୍ୟାନେଜର ବାହା ହେଇକି ତା ପଛରେ ଗୋଡ଼େଇବ ସେ ଝିଅ ହେଉଛି ବ୍ୟାଙ୍କ ମ୍ୟାନେଜର ଝିଅ ମୁଁ ଏବେ କିଛି କହୁନି କିନ୍ତୁ ମୁଁ କହିବି ସେ ମୁଁ କହିବି ମୁଁ ସେ କଥା କହିବି ଯଦି ହବ ତ ମୁଁ ସେଇଥିପାଇଁ ସେ ମତେ କହୁଛନ୍ତି କଷ୍ଟ ସେ ଇକୋ ବ୍ୟାଙ୍କରେ ଅଛି ସିଏ ରହିଲାଣି ସେ ଭୁବନେଶ୍ୱର ଆସ ପ୍ରସନ୍ନ ଆଚାର୍ଯ୍ୟ ସାହେବଙ୍କ ପାଖରେ ଯେତେବେଳେ ଥିଲେ ସେତେବେଳେ ସେ ବହୁତ ମାନେ ଖାତିର ଦେଖାଉଥିଲେ ସେତେବେଳେ ଆକୁ ଏ ଝିଅକୁ ଫସାଇକି ଏଇସବୁ କାମ କରୁଛନ୍ତି ମତେ ସେଇଥିପାଇଁ ସେ ଛାଡ଼ପତ୍ର ଦେଉଛନ୍ତି ମୁଁ ତାକୁ ବାହାହେବି ତୁ ହଟିଯା ଏବେ ସବୁ ଯୁଗ କରିଥିଲେ ବିବାହ ମୁଁ 2008 ଏପ୍ରିଲ ମାସର ମେ ମାସର ମୋର ବାହାଘର ହେଇଥିଲା ସମ୍ପର୍କ ଛିନ୍ନ ହେଇନି ମୁଁ ଯିବା ଆସିବା କରୁଥିଲି କିନ୍ତୁ ଏଇ 5 ବର୍ଷ ହେଲାଣି କି 4 ବର୍ଷ ହେଲାଣି ସେ ଟୋଟାଲ ସେ ଝିଅକୁ ବାହାହେବି ବୋଲି ମୁଁ ଅଷ୍ଟ୍ରେଲିଆ ଠାରୁ ମୋତେ ଛାଡ଼ପତ୍ର ଦେଉଛି ହଠାତ୍ କିନା ଛାଡ଼ପତ୍ର ନୋଟିସ୍ ଆସିକି ମୋ ପାଖରେ ପହଞ୍ଚିଲା ମୁଁ କହିବି ମୁଁ ସେ ବିଷୟରେ କହିବି ମୋତେ ମୋର ଏତିକି ନ୍ୟାୟ ଦରକାର ମୋର ଯେମିତି ମୋ ସଂସାର ଫେରିବ ସେଇଥିପାଇଁ ତ ଭୁବନେଶ୍ୱର ଆସିକି ବୁଲୁଛନ୍ତି ଚାରିଆଡ଼େ ବୁଲୁଛନ୍ତି ସେ ଜମା ଟୋଟାଲ ଉପରେ ଯାଉନାହାନ୍ତି ଡ୍ୟୁଟି କରୁନାହାନ୍ତି ଆଳି ଥାନାରୁ ରହୁନାହାନ୍ତି।